ଆସୁଛନ୍ତି, ଜଣେ ମାଉସୀ ବସୁଛନ୍ତି। ମାଉସୀ ଖାଇବା ସରିଲାଣି? ଏପଟେ ବି ମାଉସୀ ବସିକି ଖାଉଛନ୍ତି। ମାଇଁ ଖାଇବା ସରିଲାଣି? ନା ନା ଚୁଡ଼ା ଭଜା ଖାଉଛନ୍ତି। ମାଇଁ ବି ଚୁଡ଼ା ଭଜା ମିକ୍ସଚର ଖାଉଛନ୍ତି। ମାମୁଁ ବି ଖାଲି ବସିଛନ୍ତି, ରହିପଡ଼ିଛି। ଏଠି ଆମ ଉଲ୍ଲି ଖାଉଛି। ଉଲ୍ଲି ଖାଉଛୁ? ହାମ ହାମ ଏଇଠି ଦିଦି ବସି ଫୋନ ଦେଖୁଛନ୍ତି, ସିଏ ଚାର୍ଜ ଗେଞ୍ଜିକି ସେ କଣରେ କଣ କରୁଛି। ଦିନା ମାସି ଗପୁଛନ୍ତି। ଏବେ ତମ ନିଦ ଭାଙ୍ଗିଲା? ଆପଣଙ୍କ ଗୋଡର ଅବସ୍ଥା ଠିକ ଅଛି ତ? ଓକେ, ଚାରି ପାଞ୍ଚଟା ଫୋଟକା ଧରି ଏଇଠି ଏଇଠି ମୁଢି ମିକ୍ସଚର ଖାଉଛନ୍ତି। ମତେ ବିସ୍କୁଟ ଯାଚୁଛନ୍ତି। ମାଉସୀ ଭଲ ଲାଗୁଛି ଟ୍ରେନ ଯାତ୍ରା ନା ବୋରିଂ ଲାଗୁଛି? ତତେ ଭଲ ଲାଗୁଛି? ତମେ ଟିକେ କୁହ କେମିତି ଲାଗିଲା, ମଜା? ସେମାନଙ୍କର କଣ କହିଲେ, ଟ୍ରେନ ଯାତ୍ରା ଠୁ ଖାଇବା ମଜା ବହୁତ ନା? ତମେ ମିକ୍ସଚର କାହିଁକି, ଆମେ ମୁଢି ମିକ୍ସଚର ଦେଖେ ଅଛୁ ଭାଇ। କଣ ଶୋଇପଡ଼ିଲ? କେମିତି ଲାଗୁଛି ମଜା? ପଇସା ସେ ଡୁମଡୁମା ଗଲେ ବେପାର ହବ। ଭାବ କଣ କୁହ, କଣ କଣ ଆନନ୍ଦ ଆଣ୍ଡୁ ମାଇଆ ଗୁଡ଼ିଲି ଓଲ୍ଟି ପଡ଼େ। ଭାଉଜ ଫ୍ରୁଟି ପିଉଛ? ମତେ କାଇଁ ଡାକୁନ? ଟିକେ ପିଅ, ମୁଁ ଟିକେ ଭିଡିଓଟା ବନାଏ। ହସିଦେଲ ଟିକେ, ଗୁଡ଼ଲି ଗୁଡ଼ଲି। ଆମେ ଏବେ ଅନୁଗୁଳ ହେଇଗଲୁଣି। ପହଞ୍ଚିବା ହବୁ।
କେତେବେଳେ ଆମେ ବିବିଏସରେ ପହଞ୍ଚୁ ଆମେ ଦେଖୁଛୁ ଆଉ। ଟ୍ରେନ ଏତେ ଲମ୍ବା ଏ ଯାଏ ଆମର ସରିପାରୁନି। କେତେ ଆଉ ୱେଟ କରେଇବା? କେତେ ଖୁସି ଅଛ? କେତେ ଖୁସି ଅଛ? ତମେ କେତେ ଖୁସି ଅଛ ଘରକୁ ଯାଉଛ? ଏଠି ଏମାନେ ବସିକି ଗପ ସପ କରୁଛନ୍ତି, ଅପେକ୍ଷା କରିବାର ମିଠା ଥାଏ ନା କ'ଣ? କେତେବେଳେ ପହଞ୍ଚିବ ଜାଣିନ? ଟାଇମ ଆଠଟା ହେଇଯିବ। ମାମୁଁ ଭାଇ ଆଉ କେତେବେଳେ ପହଞ୍ଚିବ? ସାତଟା ନା ଆଠଟା ହେଇ ଯାଉ, ତାହେଲେ ପହଞ୍ଚିଯିବ ସାତରେ। ଖୁସି ଅଛ? ଟିକେ କହିଦିଅ ଟିକେ ଜୋର। ମୂଷା ଖୁସି ଅଛ? ଆପଣ ଏବେ ରହିବେ ନା ଯିବେ? ହେରି ରହିବେ ଟିକେ କିଛି ଦିନ, ତାହେଲେ ଆମ ଘରକୁ ଚାଲନ୍ତୁ। ମୋ ମାଇଁ ରେଡି ହଉଛନ୍ତି। ମାଉସୀ ଖୁସି ଅଛ? ବୁଲାବୁଲି ସରିଲା? ଆପଣ ଖୁସି? ଆମେ ବି ବହୁତ ଖୁସି। ମାଉସୀ ମାନେ ଆପଣ ମାନେ ଖୁସି? ଭୁବନେଶ୍ୱରକୁ ଯାଉଛନ୍ତି କହୁନାହାନ୍ତି? ବହୁତ ଖୁସି? କେତେ ମାଉସୀ ବହୁତ ଖୁସି? ଭାଇ କେତେ ଖୁସି? କଣ କଣ ମଜା କଲେ ମତେ ଟିକେ କହିଦିଅ। ବୁଲୁ, ସାଇ ବାବାଙ୍କୁ ଦେଖିଲୁ, ମଜା କଲୁ, ମଜା କଲୁ, ଖୁସି ଲାଗିଲା। ସାଇ ବାବାଙ୍କୁ ଦର୍ଶନ କରି, ସବୁ ଦର୍ଶନ କରି ବହୁତ ଖୁସି। କୁଆଡେ ଗଲା? ଶନିଦେବ ଗଲୁ, ତେଲ ଢାଳିଲୁ, ବହୁତ ଲୋକଙ୍କ ଭାତରେ ମିଶିଲୁ, ମଜା ହେଲା। ମୂଷା କଣ କହୁଛନ୍ତି ଟିକେ ଜୋରେ କହିଲୁ? ତିରୁପତି ଆଡେ ଯିବା ଆଉ ସାତ ଆଠ ଦିନ ପାଇଁ। ମାଉସୀ କେତେ ଖୁସି କହୁନା, କଣ କଣ କଲ, କଣ କଣ ଆଣିଛ? ମାଉସୀଙ୍କର ଆହୁରି ବି ଇଚ୍ଛା ଥିଲା ଯିବା ପାଇଁ ଭିତରକୁ ନା? କୁଆଡେ? ଆଉ କେବେ ଗୋଟେ ଆସିବା, ଗଲୁ ବାବାଙ୍କ ଦର୍ଶନ ହେଲା, ବହୁତ ମଜା ମସ୍ତି କଲୁ, ଆଉ ସେଠୁ ଭଲ ଭଲ ଜିନିଷ କିଣିଲୁ, ବହୁତ ମଜା ଲାଗିଲା। କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ଜୋରେ କହ, ଜୋରେ ତୁ କେତେ ଖୁସି? ତୋର ଦିଟା ଭାଉଜଙ୍କ ପାଇଁ ଅଧିକ ବହୁତ ଖୁସି। ବହୁତ ଖୁସି। ଲାଇକ କରିବେ, କମେଣ୍ଟ କରିବେ, ମାଇଁ ଟିକେ କହିଦିଅ ଜୋରେ। ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଛନ୍ତି, ଆଉ ଯୋଉମାନେ ନ କରିଛନ୍ତି ସବସ୍କ୍ରାଇବ କରିବେ, ଲାଇକ କରିବେ।
ଆଉ ଲାଇକ୍ ସେୟାର କମେଣ୍ଟ କରିବେ ଆମ ୟୁଟ୍ୟୁବ ନାଁ ନମିତା ସାଇବାବା। ସମସ୍ତେ ଲାଇକ୍ କମେଣ୍ଟ ସେୟାର କରିବେ ଆଉ ଭିଡିଓଟି କେମିତି ଲାଗିଲା ପ୍ଲିଜ କମେଣ୍ଟ ବକ୍ସରେ ଜଣାଇବେ। ଆମେ ଭୁବନେଶ୍ୱରରେ ପହଞ୍ଚିଲେ ଭିଡିଓ କରିବୁ ଆଉ। ହଁ ବାଏ କରିଦିଅ ବାଏ। ଗୁଡ୍ଲି କେମିତି ମାଉସୀ କେତେ ଖୁସି ବୁଲାବୁଲି କରି କେମିତି ଲାଗିଲା କଣ କଣ ମଜା କଲ କୁହ। ଖାଲି କଣ ବହୁତ ଖୁସି ଯା ବୋଉ ତମେ କିଛି କୁହ କହୁନା ବହୁତ ଖୁସି ତ ତମ ନାତି ସହିତ ପାଞ୍ଚ ଦିନ ତମେ କଟେଇ ଦେଲ ନା ଏଇନା ନେଇକି ପଳେଇବା ମିଳିବା ମିଳିବା ଆହୁରି ମିଳିବା ପ୍ଲେନ ରେ ଯିବା ପ୍ଲେନ ରେ ନା କଣ ତୋ ଶାଶୁ ପ୍ଲେନ ରେ ନେଇକି ଯିବୁ ତି ହଁ ଟିକେ କୁହ କଣ ଖୁସି ତମ ଝିଅକୁ ନାଣ୍ଡି କରିବାକୁ ନେଇଯାଇଥିଲ କଲ ଖୁସି ହଁ କେତେ ଖୁସି ବହୁତ ଖୁସି ଘରକୁ ଫେରୁଛୁ ନା ଆଉ ତମେ କୁହ ନାଣ୍ଡି ତମ ଝିଅକୁ ନାଣ୍ଡି କଲ ଭଲ କେତେ ଖୁସି ମୋ ଝିଅ କାନ୍ଦିଲା ମୋ ଝିଅ କାନ୍ଦିଲା କାନ୍ଦିଲା ହଁ ତମ ନାତୁଣୀ ବିଷୟରେ କିଛି କୁହ ମୋ ନାତୁଣୀ କମ୍ ବ୍ୟାଗ ନାତୁଣୀ ବିଷୟରେ କୁହା ହଉଛି ନଣ୍ଡୁ ଆମ ନାଣ୍ଡି ବିଷୟରେ ଯୋଉ କୁହାଉଥିଲା ତମ ତମ ନାଣ୍ଡୁ ବିଷୟରେ କିଛି ତମ ନାଣ୍ଡୁଣୀ ବିଷୟରେ କିଛି କୁହ ନାଣ୍ଡି ବିଷୟରେ କିଛି କୁହ କୁହ ଏ ନାଣ୍ଡି ବିଷୟରେ କିଛି କୁହ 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 ତମ ନାତୁଣୀ ବିଷୟରେ କିଛି କୁହ ତମ ନାତୁଣୀ ନା ଝିଅ ମତେ ଟିକେ ଡାଉଟ ଅଛି କୁହ ତା ବିଷୟରେ କିଛି କୁହ ନାତୁଣୀ ବିଷୟରେ କିଛି କୁହ କୁହ ନାତୁଣୀ ବିଷୟରେ କିଛି କୁହ ତମେ ତମେ ତ ସାଙ୍ଗ ମାନେ ଜାଣିଛ ଟ୍ରେନ ନା ଖାଇବା ପିଇବା ରହିବା ଖରାପ କଣ ଓଡିଶା ଭିତରେ କହ ଶିଢି ବାବା ପାଖକୁ ଗଲୁ ଭକ୍ତ ଭଗବାନଙ୍କର ମିଳନ ହେଲା ଆମେ ବହୁତ ମଜା ନେଲୁ ବହୁତ ଜାଗା ବୁଲିଲୁ ଦ୍ୱାର ବାଟିରେ ଭୋଜନ କଲୁ ଆନନ୍ଦ ବଜାରରେ ମିଳନ କରିଲୁ ପୁଣି ଖୁସିରେ ଖୁସିରେ ମୋ ନାତୁଣୀର ମୁଣ୍ଡନ କାମ ଥିଲା ଛୁଟିକୁ ଆସିଲୁ ଉପହାର ଦେଇ ଦେଇ ବାବାଙ୍କୁ ଆଶୀର୍ବାଦ ଭିକ୍ଷା କରି ସମସ୍ତେ ପୁଣି ମେଳ ହେଇକି
ନାତୁଣୀ ମହା ଦୁଷ୍ଟ ନାତୁଣୀ ଗୁଡ୍ଲି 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 ଦିଦି କେମିତି ଲାଗିଲା ଆସିକି କୁଆଡେ କୁଆଡେ ଗଲ ତାପରେ ତମେ ବୁଲିଲ କଣ ଆଣିଲ ସିଏ ମାର୍କେଟ ଉଠେଇକି ନେଇ ପଳେଇ ଯାଇଛନ୍ତି ବହୁତ ଖୁସି ତାହେଲେ ଭାଇ ବହୁତ ଖୁସି ଅଙ୍କିତ କେତେ ଖୁସି କଣ କଣ ଖାଇଲୁ କହିଲୁ କଣ ଖାଇଲୁ ଅଣ୍ଡା ବିରିୟାନୀ ଖାଇଦେଇଛୁ ଗୋଟେ ମଜା କରିଦେଲେ ହଉ ତାହେଲେ ସମସ୍ତେ କେତେ ଖୁସି କୁଆଡେ କୁଆଡେ ଗଲେ ମୁଁ ସାର୍ ଜୋର କୁହନ୍ତୁ କଣ କହୁଛନ୍ତି ମଜା ମସ୍ତି ହେଲା ତ କେତେ ଖୁସି ଦିଦି ବହୁତ ଖୁସି ଦିଦି ଖୁସି ତ ବହୁତ ଖୁସି ତ କହୁନା କଣ କୁଆଡେ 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 ଗଲେ ମତେ କୁହ ଠାକୁର
ଠାକୁରଙ୍କୁ ଦର୍ଶନ ପାଇଲ କି ନାଇଁ ଫାର୍ଷ୍ଟକୁ? କିନ୍ତୁ ବହୁତ କଷ୍ଟ ନା, ଜଗନ୍ନାଥ ନ ସାଇ ଦର୍ଶନ ବହୁତ କଷ୍ଟ ନା? ବୁଲି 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 କହିଦେ ଯେ ସାଇରାମ କି ଜୋରେ ଫାଇନାଲି ଆମେ ସବୁ ପହଞ୍ଚି ଗଲୁ ଭୁବନେଶ୍ୱରରେ, ଏବେ ଘରକୁ ଯିବା। ଭୁବନେଶ୍ୱରରେ ଫାଇନାଲି ପହଞ୍ଚି ଗଲୁ, ଏବେ ଯିବୁ ଘରକୁ।